କଲ୍ ହେଲେ ଗନ୍ଧର ହେଇଛି ରେ, ଓ ଏଠି ଗୋଟେ ହେଇନୁ ନଇ ତ ହେଇନି, ଆଉ ଚାଲ ଦେଖି ଏଠି କେତେ କଲର ହେଇଛି, ସେ ସେପଟେ ବୁଲି ବୁଲି ଯିବ କେତେ କଲର ରେ ଭର୍ତ୍ତି ପୁରା ନାବୁ ଆଇ ଗୋଟେ ହେଇ ଗୋଟେ ହେଇ ଗୋଟେ ହେଇ ଗୋଟେ ସେଠି ହେଇ କେତେ ଜଲ୍ଦି ତଳେ ପଳେଇ ହେଇଛି ହେ ନେଇକି ହେଇ ଫାପାଲା ରେ ଗଳ୍ପଟା ହେଇନି ଜଲ୍ଦି ଆ କ'ଣ ଆଣୁଛୁ ଦେଖାନ ଦେନ ଦେନ ଦେଖାନ ଆରେ ଦେଖା କେତେ କଲର ରେ ଇଏ ଖାଲି ଉଡ ଉଡ ହଉଛି ଖାଲି ଦେଖିଲି ନଟା ଚିଣ୍ଡି ହେବ ନାହିଁ ମୁଁ ତ ଲିମ୍ବ ସେପଟେ କଲରା ଏତେ କ'ଣ ପାଇଁ ହଉଛି, କଲରା ତ ଆମେ ଖାଇବୁ ନା ବିକି ଦେବ ଏତେ କଲରା କି ଖାଇବ କହିଲେ ଗୁଣ୍ଡେ ହେବ ବେଶୀ ଖାଇଲେ ଭଲ ପକାଇବ ମଧ୍ୟ ମୁଁ ଛିଣ୍ଡେଇବି ଓ ଜହ୍ନି ହେଇଛି କାହିଁ କାହିଁ ଜହ୍ନି ଆଗରେ କହୁଛି ଆଗରେ ଓ ସେଠି ବୁଢା ହେଇଗଲାଣି ଆବା ଓ ହେ ସେଠି ହେଇ ପାଣି ତୁ ଆସିବୁ କଣ କରିବୁ ଯିବୁ ପାଣିରେ ଉଠିପାରିବୁ ନା ପାଣିରେ ବସି ସବୁ ଇଏ ହେଇଗଲା ନାଉ ନଟା ଘର ସବୁ ଗେମିଣିଆ ହେଇଗଲାଣି ହଁ ଟିକେ ଟିକେ ଚଞ୍ଚିଣା ହେଇଛି ଆଉ ଚଟାଳ ତାକୁ ଗୋଡ଼ି ନେଇ ଆସିବା ନା ନା ପାଣି ବା କେଚ ମିଞ୍ଚ ମାଛ ଫୁଟିଯିବ ଟିକେ ଟିକେ ହେଇଛି ଜାଣି ନା ଯାଉ ଛଞ୍ଚ ବାବା ଦେଖ କେମିତି ପଇଛି ଏତେ ପାଣି ହଉଛି ଏଠି ଭାଇ ଆ ଭିତରେ ଜହ୍ନି ହେଇଛି ଭାଇ ଘାସ ଭିତରେ ହେଇ ଧୀରେ ଧୀରେ ଯୋଉଠି ହାମୁଡ଼େଇ ପଡୁ ଫେରେ ହାଇକାରେ ପହଁରି ପହଁରିକି ଆସିବୁ ଆଉ ତ ଏପଟ ପାଣିଟା କିଆ ଚଢି କରି ଚଢି ଚଢି
ଚଢିବିନି ତୁ ଚଢି ପଡ଼ିବୁ ସେଇଠି ସକ ସକ ହବା ଛାଡ଼ିଯିବ ଆଉ ଅଣ୍ଡା ଜଣେ ହେଇଲ ହଁ ଅଛି ବା ଏଇ ସେପଟୁ ଗଲେ ଏଇଠି ଅଣ୍ଡା ରକମ ହେଇଛି ହେଇଯାଇଛି ଆଣ ଆଉ ଗୋଟେ ଘାସ ଭିତରେ ହେଇଛି ଚୋର ଯେମିତି ଗୋଡ଼େଇ ଛକେ ଛକେ ଯାଆନ୍ତିନି ଯାଉଛି ବାପା ସେଇ ରୋଗ ଏଇ ନିଜେ ପଇଲା ତାକୁ କହୁଛା ଭାଙ୍ଗିଗଲା କଷି କଷି ତ ଭାଙ୍ଗି ଯାଉଛି ଆଜି ଟିକେ ଟିକେ ଗୋଡ଼ି ଆଣିବା ଟିକେ ଟିକେ ରସି ଆଣିବା ହେଲେ ଇଏ କାମ ନୁହେଁ ଜାଲ ଜର ହେଇଥିଲା ଇଏ ସେମିତି କାମ ନୁହେଁ ହଁ ଏମିତିରେ ପବନ ଅଟକିବ ଜାଲ ରେ ପବନ ଅଟକିବ ଭାଙ୍ଗିଗଲା ନାଇଁ ଏଇ ଦେଖ ଦେଖ ଦି ଭାଇ କିଏ ଯାଉଛନ୍ତି ଦେଖ ଗୋଡ଼ରେ ଖେଞ୍ଚ ଗଳିଯିବ ସକ ସକ ଆସି ଛାଡ଼ିଯିବ ହଉ ଚାଲ ନାଇଁ ନାଇଁ କି ଛକି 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 ଦେଖିବା